ଫ୍ରେଣ୍ଡସ୍, କାଗଜ ଆଜି ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆମେ ଏହାକୁ ଲେଖିବା, ପଢ଼ିବା, ଚିତ୍ର ଅଙ୍କନ କରିବା ଏବଂ ଅନେକ କାମରେ ବ୍ୟବହାର କରୁ। କିନ୍ତୁ ଏହି କାଗଜର ଆବିଷ୍କାର କିପରି ହେଲା? ଏହାର ଇତିହାସ ବହୁତ ପୁରୁଣା ଏବଂ ରୋଚକ। ଆସନ୍ତୁ ଜାଣିବା କାଗଜର ଆବିଷ୍କାର ବିଷୟରେ। କାଗଜର ଆବିଷ୍କାର ହେବା ପୂର୍ବରୁ ଲୋକମାନେ ଅନେକ ଜିନିଷରେ ଲେଖୁଥିଲେ। କେହି ପଥର, କାଠ, ପଶୁର ଚମଡ଼ା କିମ୍ବା ତାଳପତ୍ର ବ୍ୟବହାର କରୁଥିଲେ। କିନ୍ତୁ ଏହି ଜିନିଷଗୁଡ଼ିକ ଭାରୀ ଥିଲା ଏବଂ ଲେଖିବା କଷ୍ଟକର ହେଉଥିଲା। ଏହି ସମସ୍ୟାର ସମାଧାନ ପାଇଁ କାଗଜର ଆବିଷ୍କାର ହେଲା। କାଗଜର ଆବିଷ୍କାର ଚୀନ ଦେଶରେ ହୋଇଥିଲା। ଏହା ପ୍ରାୟ 2000 ବର୍ଷ ପୂର୍ବେ, ଖ୍ରୀଷ୍ଟପୂର୍ବ 105 ମସିହାରେ ଚୀନର ହାନ୍ ରାଜବଂଶ ସମୟରେ ଘଟିଥିଲା। ଜଣେ ଚୀନୀୟ ବ୍ୟକ୍ତି ନାମ କାଇ ଲୁନ୍ଙ୍କୁ କାଗଜର ଆବିଷ୍କାରର ଶ୍ରେୟ ଦିଆଯାଏ। ସେ ଥିଲେ ଚୀନର ରାଜ ଦରବାରରେ ଜଣେ ଅଧିକାରୀ। କାଇ ଲୁନ୍ କାଗଜ ତିଆରି କରିବା ପାଇଁ ଗଛର ଛେଲି, ପୁରୁଣା କପଡ଼ା, ମାଛ ଧରା ଜାଲ ଏବଂ ଅନ୍ୟାନ୍ୟ ଜିନିଷ ବ୍ୟବହାର କରିଥିଲେ। ସେ ଏହି ଜିନିଷଗୁଡ଼ିକୁ ଛୋଟ ଛୋଟ ଟୁକୁଡ଼ା ପରି କରି ପାଣିରେ ମିଶାଇ ଏକ ପେଷ୍ଟ ତିଆରି କରୁଥିଲେ। ଏହାପରେ ସେ ଏହି ପେଷ୍ଟକୁ ଏକ ପତଳା ଜାଲ ଉପରେ ପକାଇ ଶୁଖାଉଥିଲେ। ଶୁଖିବା ପରେ ଏହା ପତଳା ଏବଂ ମଜବୁତ କାଗଜ ହେଉଥିଲା। ପ୍ରଥମେ ଚୀନରେ କାଗଜ ବ୍ୟବହାର ହେଉଥିଲା। ଧୀରେ ଧୀରେ ଏହା ଅନ୍ୟ ଦେଶକୁ ପହଞ୍ଚିଲା। ମଧ୍ୟଯୁଗୀୟ ୟୁରୋପରେ କାଗଜ ବହୁତ ଲୋକପ୍ରିୟ ହେଲା। ଏହା ଲେଖା, ପୁସ୍ତକ ଛପାଇବା ଏବଂ ଜ୍ଞାନ ବାଣ୍ଟିବାକୁ ସହଜ କରିଦେଲା। 1450 ମସିହାରେ ଜୋହାନେସ୍ ଗୁଟେନବର୍ଗ ଛାପାଖାନା ବା ପ୍ରିଣ୍ଟିଂ ପ୍ରେସ୍ ଆବିଷ୍କାର କରିଥିଲେ, ଯାହା କାଗଜରେ ପୁସ୍ତକ ଛାପିବାକୁ ସହଜ କରିଥିଲା। ଏହା କାଗଜର ବ୍ୟବହାରକୁ ଆହୁରି ବଢ଼ାଇଲା। ଆଜି କାଗଜ ତିଆରି ପାଇଁ ଆଧୁନିକ ମେସିନ୍ ବ୍ୟବହାର ହୁଏ। ଗଛର କାଠ, ପୁନଃ ବ୍ୟବହୃତ କାଗଜ ଏବଂ ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। ଏହା ବହୁତ ଦ୍ରୁତ ଏବଂ ଅଧିକ ପରିମାଣରେ କାଗଜ ତିଆରି କରେ। କିନ୍ତୁ କାଗଜ ତିଆରି ପାଇଁ ଗଛ କଟାଯିବା ପରିବେଶ ପାଇଁ କ୍ଷତିକାରକ। ତେଣୁ ଆଜି ପୁନଃବ୍ୟବହାର ବା ରିସାଇକେଲ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କାଗଜର ଆବିଷ୍କାର ମାନବ ଇତିହାସରେ ଏକ ବଡ଼ ଘଟଣା। କାଇଲୁନ୍ଙ୍କ ଏହି ଆବିଷ୍କାର ଦୁନିଆର ଅନେକ ଦେଶକୁ ପହଞ୍ଚି ଜ୍ଞାନ ଓ ଶିକ୍ଷାର ବିକାଶ କରିଛି। ଆଜି ଆମେ ଡିଜିଟାଲ ଯୁଗରେ ଅଛେ, କିନ୍ତୁ କାଗଜ ଆଜି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କାଗଜ ବିନା ଆଜିର ପୁସ୍ତକ, ଖବରକାଗଜ ଏବଂ ଅନେକ ଜିନିଷ ଅସମ୍ଭବ ହୋଇଥାନ୍ତା। ଇତିହାସ ଆମକୁ ମନେ କରାଇ ଦିଏ ଯେ ଏକ ଛୋଟ ଆବିଷ୍କାର ମଧ୍ୟ ଦୁନିଆକୁ ବଦଳାଇ ପାରେ। ଫ୍ରେଣ୍ଡସ୍, ଓଡ଼ିଆରେ ଏହିଭଳି ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।